ଆମେ କେତେ ଦୂର ହୋଇପାରିବା ଯେ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ମା ପ୍ରସବ ବେଳକୁ ମାମୁଁ ଘରକୁ ଯାଇ ନାହାନ୍ତି। ଏଇ ଖେମଣ୍ଡି ମାଟିରେ ଜନ୍ମ ଗ୍ରହଣ କରିଥିଲେ। ସେମାନେ ତା ପରବର୍ତ୍ତୀ ସମୟରେ ତାଙ୍କର ମାତୃ ବିୟୋଗ ଘଟିଛି। ତାପରେ ସେ ବୋଧେ ଯାଇପାରନ୍ତି ଏଇଟା ଜନ୍ମସ୍ଥଳ ସୁନିଶ୍ଚିତ ଏବଂ ରକ୍ତ ସମ୍ବନ୍ଧ ଭାବେ ଆମେ ଗ୍ରହଣ କରିବା ଦ୍ୱିତୀୟ କଥା କର୍ମଭୂମି ଯୋଉ ଚାରିଆଡ କର୍ମଭୂମି ଏବଂ ସେ କୋଉଠି ଉତ୍ପୀଡ଼ିତ ହେଇଛନ୍ତି, କୋଉଠି ପ୍ରତାଡ଼ିତ ହେଇଛନ୍ତି, କୋଉଠି ସମ୍ମାନିତ ହେଇଛନ୍ତି, ସିଏ ତାଙ୍କ କଥା ଚାରିଧାରରେ ଅନେକ କବିତା ସିଏ ଲେଖି ଯାଇଛନ୍ତି ଏବଂ ଆମ ପାଇଁ ମଧ୍ୟ କିଛି କଥା ଛାଡ଼ି ଯାଇଛନ୍ତି। ଯେ ଆମର କବି ଏବଂ ନୃତ୍ୟଗୁରୁ ସନ୍ତୋଷ ଭାଇ କହୁଥିଲେ ତାହାକୁ କହିବା କପାଳରେ ସିନା କର ତାଙ୍କ ରଚିତ ଦି ଧାଡ଼ି ଭୟ ନକୁଥିବ ହଂସୁଲି ତୁଳି ନିଜ ଅଙ୍ଗରୁ ଜନ୍ମିଲେ ଧୂଳି ଶୟନ ପାଇଁ ତୁଳି ତତ୍ପର ସେଜେ ଥିବ କିନ୍ତୁ ନିଜ ଅଙ୍ଗରୁ ଯଦି ମଇଳା ବାହାରୁଥିବ ମାଧୁର୍ଯ୍ୟ ଲୋଭରେ ଖାଇଲେ ସୀତା କଣ୍ଠ ଉପକଣ୍ଠେ ଲାଗଇ ପିତା। ମାଧୁର୍ଯ୍ୟ ଲୋଭରେ ଖାଇଲେ ସୀତା ମାନେ ନବାତ ଯଦି ଖାଇବା ତଣ୍ଟି ଗଲାବେଳକୁ ପିତା ଲାଗିବ ତାହେଲେ କାହାକୁ କହିବା। ଜିଇବା ପାଇଁ ପିଇବା ପିୟୁଷ ବରି ପାକେ ଯେବେ ହୋଇବ ବିଷ। ଆମେ ଅମୃତ ପିଇଥିବା ଦିନ ହେଲା ସେ ବିଷ ହେଇଥିବ ତାକୁ କାହାକୁ। କୁନ୍ଦନ ଯେବେ ପାଲଟିବ ରଙ୍ଗ କୁନ୍ଦନ ଯେବେ ପାଲଟିବ ରଙ୍ଗ କୁନ୍ଦନ ବୋଇଲେ ଧଳା ଫୁଲଣି ଯେତେବେଳେ ରଙ୍ଗ ହେଇଯିବ। ପଟି ସୂତ୍ର ଯେବେ ହେବ ଭୁଜଙ୍ଗ ଅଣ୍ଟା ଦୁଇଟା ଯେବେ ସାପ ହେଇଯିବ ତାହେଲେ କାହାକୁ ସେମିତି ଆମ ଖେମଣ୍ଡିବାସୀ ଅବିଭକ୍ତ ଖେମଣ୍ଡି ବଡ଼ ଖେମଣ୍ଡି ଏବଂ ସାନ ଖେମଣ୍ଡି ଅନଙ୍ଗ ଭୀମ ଦେବଙ୍କ ପରେ ବିଭାଗ ନେଇଛି। କିନ୍ତୁ ତା ପୂର୍ବରୁ ଏ ସମଗ୍ର ଅଞ୍ଚଳ ସତେ ଯେମିତି ଆମେ ଶୋଇଛେ। ବିଭିନ୍ନ ନେତା ଆସିଛନ୍ତି, ବିଭିନ୍ନ ମନ୍ତ୍ରୀ ଆସିଛନ୍ତି, ବିଭିନ୍ନ ସରପଞ୍ଚ ଆସିଛନ୍ତି। କୋଉଠି କୂଅ ଖୋଳା ହବ, କୋଉଠି ଯାତ୍ରୀ ବିଶାଖାଗାର ହବ, କୋଉଠି କୋଠ ଘର ହବ, କୋଉଠି ଭଣ୍ଡାର ହବ, କୋଉଠି କଣ୍ଟ୍ରାକ୍ଟର ଟିଏ ନେବ, କେତେ ରୋଡ଼ ପଡ଼ି ଏଇସବୁ ଚିନ୍ତାରେ ଆମେ ବ୍ୟସ୍ତ ଥିଲେ। କବି ସୂର୍ଯ୍ୟ କାହାକୁ ବି ମନେ ପଡ଼ୁନଥିଲା। ଆଠଗଡ଼ବାସୀ ଆମକୁ ମନେ ପକାଇ ଦେଇଛନ୍ତି। ସେ ତାଙ୍କର ବୋଇରାଣୀକି କବି ସୂର୍ଯ୍ୟ ନଗର କରିଦେଲେ, କବି ସୂର୍ଯ୍ୟ ବିଦ୍ୟାପୀଠ କରିଦେଲେ, କବି ସୂର୍ଯ୍ୟ ହାଇସ୍କୁଲ କରିଦେଲେ, ଏମିତି ଅନେକ ଅନେକ। ମୁଁ ବି କବି ସୂର୍ଯ୍ୟ ବିଦ୍ୟାପୀଠରେ ପାଠ ପଢ଼ିଛି ଏବଂ ସେ କୁରେଶ ପଣ୍ଡା ମଧ୍ୟ ଦିଗପହଣ୍ଡିର ଆମ ସାହିରେ ଅଛି କବି ସୂର୍ଯ୍ୟ ବିଦ୍ୟାପୀଠ। ଦିଗପହଣ୍ଡିର କିଛି କିଛି ମନେ ପକାଉଥିଲୁ କିନ୍ତୁ ନେତୃବୃନ୍ଦ ଅଣଦେଖା କରିଛନ୍ତି। ନିଶ୍ଚିତ ଭାବେ ସ୍ୱୀକାର କରିବାକୁ ହବ ନେତୃମଣ୍ଡଳୀ ଅଣଦେଖା କରିଛନ୍ତି। କିନ୍ତୁ ଆଜି ଦିଗପହଣ୍ଡିର ଆମର ଓକିଲ ଭାଇମାନେ ଆଉ ମିଡ଼ିଆ ଭାଇମାନେ ଏଇଟାକୁ ହାଇଲାଇଟ୍ କରିଛନ୍ତି। ଭିଡ଼ିଓ କହିଲେ ଆମର ଅଶୋକ ଭାଇ କି, ଅଶୋକ ଭାଇ କହିଲେ କୁରେଶ ଭାଇ କି, କୁରେଶ